विपद संकुल अवस्था रे चली पाठपढ़ा छातरु खसुची प्लास्टर असुरक्षित छात तले चली पाठपढ़ा अघटन घटिले किए हेब दायी असुरक्षित अवस्था रे केन्दुझर जिला घटगा ब्लॉक अंतर्गत अर्जुन बिला प्राथमिक विद्यालय विद्यालय पुराणा गृह को विपद संकुल बोली स्कूल पक्षर शिक्षा विभाग को अवगत करा स्कूल कर्तृपक्ष कौन सूचना नदे पुराणा घर को मरामति कर रंग दे चकाचक कर दिगला एथपाय पंचायत एसएफसी फंड रु खर्च करागला 2 लाख टंका मात्र मरामतिर 15 दिन पर छातरु खसी पड़ा प्लास्टर प्लास्टर खसवा जो 7 जन छात्र छात्री आहत होती ନୂଆ କାମ ଆକ୍ଚୁଆଲି ହେଇନଥିଲା ମୁଁ ତ ଏଠି ଫାର୍ଷ୍ଟ ଜଏନ୍ କଲା ପରେ ଦେଖିଲି ସ୍କୁଲର କଣ୍ଡିସନ ଦେଖିକିରି ମୁଁ ମେଜର ରିକ୍ୱାୟାରମେଣ୍ଟ ପାଇଁ ବି ଅଫିସ୍କି ଜଣାଇଥିଲି ରେଜୁଲ୍ୟୁସନ୍ କରି ଫଟୋ କପି ଦେଇକିରି ପଠାଇଥିଲି କିନ୍ତୁ ତା ଭିତରେ ଅଫିସ୍ରୁ କିଛି ରିପ୍ଲାଏ ଆସିବା ପୂର୍ବରୁ ଏମାନେ ପଞ୍ଚାୟତରୁ କ'ଣ କାମ ଆସିକି ଗାଁ ଲୋକ କରିଥିଲେ ତେଣୁ କାମ ଠିକ୍ ଭଲ ଭାବରେ କରିନଥିଲେ ପ୍ରାୟ ମୁଁ ଭାବୁଛି ଆଉ ଆମର ଆଜ୍ଞା ନୂଆ ସ୍କୁଲ ଦରକାର ଆମର ଆଉ ଏ ସ୍କୁଲ ଭାଙ୍ଗିକି ନୂଆ ସ୍କୁଲ ଆମେ ଚାହୁଁଛୁ ଏ ସ୍କୁଲକୁ ଛୁଆମାନେ ଆମ ଆସିବାକୁ ଡରୁଛନ୍ତି ଏ ସ୍କୁଲକୁ ପଠାଇଲେ ବି ଛୁଆ ଆସୁନାହାନ୍ତି ବହୁତ ଡରି ଯାଇଛନ୍ତି ମାନେ ସ୍କୁଲଟା ମରାମତି ହେଲା ହେଲେ ଆମେ ଗାଁ ବାସିନ୍ଦା କେହି ଜାଣିପାରିଲୁନି ଟଙ୍କା ସବୁ ଖାଇଦେଲେ କଣ୍ଟ୍ରାକ୍ଟ ମାନେ ଯେଉଁ କଣ୍ଟ୍ରାକ୍ଟ କରୁଥିଲେ ଟଙ୍କା ଖାଇଲେ କିନ୍ତୁ ସେମାନେ ଭଲସେ ରିପେୟାରିଂଟା କରିପାରିଲେନି ଏଇ ସ୍କୁଲର କାମ କେମିତି କଲେ କେମିତି ନାହିଁ ଆମେ ତ ଜାଣିନାହିଁ ଗାଁ ଲୋକଙ୍କୁ ବି ଆମକୁ ଜଣାଇନାହାନ୍ତି କିନ୍ତୁ ଆମ ଛୁଆମାନଙ୍କର ଜୀବନ ଯାଇଥିଲେ ଆମେ ତ ଛାତଟା ସିନା ଫେରାଇ ଦେଇଥାନ୍ତେ ଆମ ଛୁଆମାନଙ୍କର ଜୀବନ ତ ଫେରାଇ ନଥାନ୍ତା ଆମକୁ ତ ଜଣାଇ ନାହାନ୍ତି କେତେ ପଇସା ଆସିଲା କେତେ ଟଙ୍କା ଆସିଲା ଆମକୁ ତ ଜଣାଇ ନାହାନ୍ତି କଣ୍ଟ୍ରାକ୍ଟ ଜଣାଇ ନାହିଁ କି ଆମକୁ ଜେଇ ଜଣାଇ ନାହିଁ ସ୍କୁଲରେ 35 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏବେ ଭୟରେ 6 ରୁ 7 ଜଣ ପିଲା ସ୍କୁଲ ଆସୁଛନ୍ତି ଅନ୍ୟପଟେ ଅଘଟଣ ଭୟରେ ଏବେ ରୋଷେଇ ଘରେ ଚାଲିଛି ପାଠପଢ଼ା ତେବେ କ୍ଲାସରୁମ୍ ମରାମତି ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା ନିମ୍ନମାନର କାମ ସାଙ୍ଗକୁ ଦୁର୍ନୀତିର ଅଭିଯୋଗ କରିଛନ୍ତି ଗ୍ରାମବାସୀ ଅନ୍ୟପଟେ ଘଟଗାଁ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ଜେଇ ଆଉ କଣ୍ଟ୍ରାକ୍ଟ ତାଙ୍କର ଆସିକି ତାଙ୍କର ଘରଟା ରିପେୟାରିଂ କରିଦେଲେ ରିପେୟାରିଂ ଯଦି କରିଦେଲେ କିଛି ଦିନ ଯିବ ପ୍ଲାଷ୍ଟର ଭିତର ପ୍ଲାଷ୍ଟର ଖସି ପଡ଼ି ପିଲାଙ୍କ ଉପରେ ପଡ଼ିଲା ଆମର ଏଇ ସ୍କୁଲରେ ଆମର ଆଉ ପିଲା ପଠାଇବୁନି ଆମ ନୂଆ ଘର ଦରକାର ଦାବି ଆମର ଏତିକି ଜାଗା ନୂଆ ସ୍କୁଲ ଆଗରୁ ବି ଦିଦି ବି ତାଙ୍କ ଆପ୍ଲିକେସନ ଦେଇଥିଲେ ନୂଆ ସ୍କୁଲ ପାଇଁ ସେ ନୂଆ ସ୍କୁଲ ଆମର ଦାବି ଯେଉଁଦିନ ନୂଆ ସ୍କୁଲ ହେବ ସେଇଦିନ ଆମେ ଛୁଆଟାକୁ ଛାଡ଼ିବୁ ସ୍କୁଲ ପାଣି ଦେବାରେ ଅବହେଳା ଟିକେ ହେଇଥିଲା ଯେହେତୁ ପିଲାମାନଙ୍କ ତାପରେ କ୍ଲାସ୍ ହେଇଥିଲା ତ ପାଣି ଦେବାରେ ସେମାନେ ଅବହେଳା କରିଥିଲେ ବିପଣି ସଂକୁଳିତ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ଆସିନି ସେ ଖାଲି ଆମ କାମ ତ ଆମର ହେଇଥିଲା ଆମ ଉପର ଛାତ ଗ୍ରେଡିଂ ହେଇଛି ଆମକୁ ବି କିଛି ଚିଠି ଆସିନି ତ ନିଆ ହେବ କାର୍ଯ୍ୟାନୁଷ୍ଠାନ ମୂଳରୁ ଚୁଳ ପିସିରେ ଲିପ୍ତ ସ୍କୁଲ ଟଙ୍କାକୁ ବି ଛାଡ଼ିଲେନି ତେବେ ଅଘଟଣ ଘଟିଲେ କିଏ ହେବ ଦାୟୀ ପିସି ପାଇଁ କମଳମତି ଛାତ୍ରଛାତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେବା ପାଇଁ ପଛାଉନାହାନ୍ତି ବିଭାଗୀୟ ଅଧିକାରୀ ନିମ୍ନମାନର କାମ ଯୋଗୁଁ ଛାତରୁ ପ୍ଲାଷ୍ଟର ଖସି ଆହତ ହେବା ପରେ ଏବେ ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ଭୟ କରୁଛନ୍ତି ତେବେ ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଦେଖିବାକୁ ବାକି ରହିଲା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟ ପରିସରରୁ ଅଭିମନ୍ୟୁ ରାଉତ ଅର୍ଗସ ନ୍ୟୁଜ୍